ଆମର ଅନେକ ଭ୍ୟୁଅର୍ ମାନଙ୍କର ମତାମତ କ୍ରମେ ଆମେ ଆଜି ଏହି ବିଷୟଟିକୁ ଉପସ୍ଥାପନ କରିବାକୁ ଯାଉଛୁ, ଯାହାକୁ ଆପଣମାନେ ଜାଣିବା ନିହାତି ଦରକାର ଏବଂ ଜାଣିଲେ ଆପଣ କିଛିଟା ସଚେତନ ହୋଇପାରିବେ। କେବଳ ସମାଜକୁ ସଚେତନ କରିବା ପାଇଁ ଆମର ଏ ଛୋଟ ପ୍ରୟାସଟି ହେଉଛି, ଯେତେବେଳେ ଗୋଟେ ଲୋକ ମୃତ୍ୟୁବରଣ କରେ, ତା ଶରୀରରୁ ଆତ୍ମା ଯେତେବେଳେ ଚାଲିଯାଏ, ସେତେବେଳେ ସେ ଆତ୍ମାକୁ ଯମପୁରରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ ଏବଂ ସେ ଆତ୍ମାକୁ କ'ଣ କ'ଣ ସବୁ ସାମ୍ନା କରିବାକୁ ପଡ଼ିଥାଏ, ତନ୍ମଧ୍ୟରୁ ଏକ ବିଷୟ ଯାହା ଆମେ ନେଇଛୁ, ଅତି ସୁନ୍ଦର ବିଷୟଟିଏ, ମନ ଦେଇ ଶୁଣନ୍ତୁ। ଶରୀରରୁ ଯେତେବେଳେ ଆତ୍ମା ଚାଲିଯାଏ, ସେତେବେଳେ ମନୁଷ୍ୟଟିଏ ମୃତ୍ୟୁବରଣ କରିଥାଏ। ଯେତେବେଳେ ଶରୀରକୁ ବା ଶରୀରରୁ ଆତ୍ମା ଛାଡ଼ି ଚାଲିଯାଏ, ସେତେବେଳେ ସେ କେଉଁ ବାଟ ଦେଇ ଯାଇଥାଏ? ଯେମିତି ଆମେ କାରରେ ବସିଛେ, କାରରୁ ଓହ୍ଲାଇବା ସମୟରେ ବିଭିନ୍ନ ବାଟ ଦେଇ ବାହାରକୁ ଆମେମାନେ ଆସିଥାନ୍ତି। ଯେମିତିକି କେବେ କେହି ବାମ ପଟ ଡୋର ଦେଇ ଆସିଥାନ୍ତି, ତ କେହି ଡାହାଣ ପଟ ଡୋର ଦେଇ ଆସିଥାନ୍ତି। କିଛି ଲୋକ ତ ଏମିତି ବି ଥାନ୍ତି, ଡିଗି ପଟେ ମଧ୍ୟ ବାହାରକୁ ଆସିଥାନ୍ତି। ଡିଗିରୁ ଯଦି ବାହାରିଥାନ୍ତି, ତାହେଲେ ସେମାନେ କେଉଁ ଟାଇପ୍ର ଲୋକ ହୋଇଥାନ୍ତି ଆପଣମାନେ ନିଜେ ଅନୁଭବ କରନ୍ତୁ। ଯେଉଁ ଲୋକ ଡିଗି ପଟୁ ବାହାରନ୍ତି, ସେମାନେ ନିଶ୍ଚିନ୍ତ ଶୈତାନ ଦିମାଗର ଲୋକ ହୋଇଥାନ୍ତି। ଠିକ୍ ସେମିତି ଆମର 7ଟି ଗେଟ୍ ଉପରେ ଥାଏ ଏବଂ 2ଟି ଗେଟ୍ ତଳେ ଥାଏ। ତାହେଲେ 7ଟି ଗେଟ୍ କ'ଣ ଆଉ 2ଟି ଗେଟ୍ କ'ଣ ଏବଂ ସେ ଗେଟ୍ କେଉଁ ଗେଟ୍? ଗରୁଡ଼ ପୁରାଣରେ ବିସ୍ତୃତ ବର୍ଣ୍ଣନା କରାଯାଇଛି। 9 ଦ୍ୱାରର ପଞ୍ଜୁରୀରେ ରୁହନ୍ତି ପକ୍ଷୀ କିଏ? ତାହେଲେ ସେଠି ଯେଉଁ ପକ୍ଷୀ ରୁହେ ସେ କିଏ? ସେ ହେଉଛି ଆତ୍ମା। 9ଟି ଦ୍ୱାର ହେଉଛି ଆମର 2 ଆଖି, 2 କାନ, 2 ନାକପୁଡ଼ା, ଗୋଟିଏ ମୁହଁ ଏବଂ 2ଟି ଜନେନ୍ଦ୍ରିୟ। ଯଦି ଆଖି ପଟେ ଆତ୍ମା ଚାଲିଯାଏ, ତାହେଲେ ଅନ୍ତିମ ସମୟରେ ଆଖି ବାହାରକୁ ଆସିଲା ପରି ଜଣାପଡ଼େ। ମୃତକ ବ୍ୟକ୍ତିର ଆଖି ଖୋଲି ଯାଇଥାଏ। ତାହେଲେ ଏଥିରୁ ଜଣାଗଲା ଯେ ଆଖି ପଟ ଦେଇ ଆତ୍ମା ବାହାରକୁ ଚାଲିଗଲା। ଆଉ କାହାର ତ ଏମିତି ବି ଆପଣ ଲକ୍ଷ୍ୟ କରିଥିବେ କି ନାକ ବାଟ ଦେଇ ଆତ୍ମା ଚାଲିଯାଇଥାଏ। ଆମେ କିପରି ଜାଣିବା ନାକ ବାଟ ଦେଇ ଆତ୍ମା ଚାଲିଯାଇଥାଏ ବୋଲି? ସାଧାରଣ କଥାଟି ଆପଣ କେବେ ଦେଖିନାହାନ୍ତି ବୋଧହୁଏ, କେବେ ଦେଖିବା ପାଇଁ ଚେଷ୍ଟା କରିବେ। କିଛି କିଛି ଲୋକ ମୃତ୍ୟୁବରଣ କଲାବେଳେ ସେମାନଙ୍କର ନାକ ପଟୁ ମଇଳା ବାହାରକୁ ବାହାରି ଯାଇଥାଏ। ଠିକ୍ ଏହିପରି କାହାର କାନ ପଟେ ଯଦି ଆତ୍ମା ଚାଲିଯାଏ, କାନରୁ ରକ୍ତ ବାହାରିଥାଏ। ମୁହଁ ପଟ ଦେଇଗଲେ ଜିଭ ବାହାରକୁ ଆସିଯାଇଥାଏ। କେହି ଲୋକ ଯମଦୂତମାନଙ୍କୁ ଦେଖି ଏତେ ଭୟଭୀତ ହୋଇଯାଇଥାନ୍ତି ଯେ ସେମାନେ ପରିସ୍ରା ମଧ୍ୟ କରିଦେଇଥାନ୍ତି। ସେମାନଙ୍କର ଆତ୍ମା ଜନେନ୍ଦ୍ରିୟ ଦେଇ ବାହାରକୁ ବାହାରି ଯାଇଥାଏ। ଯେତେବେଳେ ଆତ୍ମା ଶରୀର ଛାଡ଼ି ଯାଏ, ତାହାର ଯାତ୍ରା ସମୟରେ ବା ତା'ର ଯାତ୍ରା ସମୟ କେତେ ଦିନ ହୋଇଥାଏ? ଏହା ଏକ ସାଧାରଣ ପ୍ରଶ୍ନ। ଗରୁଡ଼ ପୁରାଣ ହିସାବରେ ଆମର 3 ପ୍ରକାର ଶରୀର ରହିଥାଏ। ଉପରେ ପଞ୍ଚତତ୍ତ୍ୱର ଶରୀର, ଯେମିତିକି ଭୂମି, ଗଗନ, ବାୟୁ, ଅଗ୍ନି, ପାଣି, 5ଟି ଜିନିଷରେ ବନିଲା ଏ ଶରୀରଟି। ଗୋଟିଏ ଶରୀର ତାହା ସ୍ଥୂଳ ଶରୀର ଏବଂ ଆଉ ଏକ ଶରୀର ସୂକ୍ଷ୍ମ ଶରୀର। ଏହା ତଳେ ରୁହେ ଏକ ଛୋଟ ଶରୀର, ଯାହାକୁ କହନ୍ତି ସୂକ୍ଷ୍ମ ଶରୀର। ସ୍ଥୂଳ ଶରୀରର ତଳେ ଏକ ଶରୀର ରୁହେ, ଯାହାକୁ ଆମେ ସୂକ୍ଷ୍ମ ଶରୀର ବୋଲି କହିଥାନ୍ତି। ଏହା ପ୍ରାୟତଃ ବେଶୀ ଲୋକ କେହି ଜାଣିନଥାନ୍ତି ବୋଧେ, କିନ୍ତୁ ଆମେ କେବଳ ଗୋଟେ ଜିନିଷ ଜାଣିଥାଏ ଯେ ଶରୀର ଯେଉଁଟା ଆମକୁ ଦେଖାଯାଏ ବା ମୃତ୍ୟୁବରଣ କରିବା ପରେ ତା ଦେହରେ କିଛି ନଥାଏ। ଆତ୍ମା ଯେଉଁଟା କହୁଛନ୍ତି ଆପଣ, ସେଇଟା ହେଉଛି ସୂକ୍ଷ୍ମ ଶରୀର। ଆତ୍ମା ସ୍ଥୂଳ ଶରୀର ଛାଡ଼ି ଚାଲିଯାଇଥାଏ, ତାହାକୁ ଆମେ ସୂକ୍ଷ୍ମ ଶରୀର ବୋଲି କହିଥାଉ। ଏଥିରେ 3ଟି ଜିନିଷ ରୁହେ, ଯଥା ମନ, ବୁଦ୍ଧି, ଅହଙ୍କାର। ତା ମଧ୍ୟରେ ଆଉ ଏକ ଶରୀର ରୁହେ, ଯାହାକୁ କୁହନ୍ତି ସତ୍ ଚିତ୍ ଆନନ୍ଦ ଆତ୍ମା। ସ୍ଥୂଳ ଶରୀରର ଏଠି ଅନ୍ତିମ ସଂସ୍କାର ପାଇଁ ରହିଯାଏ। ମାନେ ସ୍ଥୂଳ ଶରୀର କୌଣସି ଲୋକ ମୃତ୍ୟୁବରଣ କଲା ପରେ ତା'ର ଯେଉଁ ଶରୀରଟି ପଡ଼ି ରହିଥାଏ, ସେଟାକୁ ସ୍ଥୂଳ ଶରୀର ବୋଲି କୁହନ୍ତି ଏବଂ ସେ ସ୍ଥୂଳ ଶରୀରଟି କେବଳ ଅନ୍ତିମ ସଂସ୍କାର ପାଇଁ ହିଁ ରହିଯାଇଥାଏ। ସୂକ୍ଷ୍ମ ଶରୀରଟି ଦେହ ଛାଡ଼ି ଚାଲିଯାଇଥାଏ। ଆପଣମାନେ ଏଠି ପ୍ରଶ୍ନ କରିପାରନ୍ତି ଯେ ସୂକ୍ଷ୍ମ ଶରୀର ଆଉ ସ୍ଥୂଳ ଶରୀର କ'ଣ? ସ୍ଥୂଳ ଶରୀରଟି ଅନ୍ତିମ ସଂସ୍କାର ପାଇଁ ରହିଯାଇଥାଏ, ଯେଉଁଟାକୁ ଆମେ ଡେଡ୍ ବଡି ବୋଲି କହିଥାଏ। କିନ୍ତୁ ତତ୍ମଧ୍ୟରେ
ଯେଉଁ ଜୀବାତ୍ମା ଥାଏ ସେଇଟାକୁ ଆମେ ସୂକ୍ଷ୍ମ ଶରୀର ବୋଲି କହିଥାଉ। ସୂକ୍ଷ୍ମ ଶରୀରଟି ଦେହ ଛାଡ଼ି ଚାଲିଯାଇଥାଏ ବା ସ୍ଥୂଳ ଶରୀର ସେଠି ପଡ଼ି ରହିଥାଏ। ଶରୀର କେବଳ ଡ୍ରେସ୍ ପିନ୍ଧିବା ସଦୃଶ ହୋଇଥାଏ। ଆପଣମାନେ କେବେ ଭାବନ୍ତୁ, ଯେମିତି କୌଣସି ଏକ ଡ୍ରେସ୍ ଆମେ ପିନ୍ଧିବା ପରେ ପରେ ଯଦି ଡ୍ରେସ୍ଟି ଅଳିଆ ହୋଇଯାଏ ଆମେ ତାକୁ ଚେଞ୍ଜ କରିଦେଇଥାନ୍ତି ବା ଏକ ନୂତନ କପଡ଼ା ଆମେ ପିନ୍ଧିଥାନ୍ତି। ଠିକ୍ ସେହିପରି ଶରୀର ଯେତେବେଳେ ପୁରୁଣା ହୋଇଯାଇଥାଏ ସେତେବେଳେ ଆତ୍ମା ଶରୀର ଛାଡ଼ି ଚାଲିଯାଇଥାଏ, ଯାହାକୁ ଆମେ କୁହେ କି ଲୋକଟେ ମୃତ୍ୟୁବରଣ କଲା ବୋଲି। ଯେଉଁମାନେ ସୁକର୍ମ କରନ୍ତି ସେମାନଙ୍କର ସହ କ'ଣ ହେଇଥାଏ ଏବଂ ଯେଉଁମାନେ ବିକର୍ମ ବା କୁକର୍ମ କରନ୍ତି ସେମାନଙ୍କ ସହ କ'ଣ ହୋଇଥାଏ? ଏହା ହେଉଛି ଆମ ସମାଜରେ ଏକ ସାଧାରଣ ପ୍ରଶ୍ନ। ଯେଉଁ ଲୋକ ଭକ୍ତି କରିଥାନ୍ତି, ଯାହା ବି କର୍ମ କରନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ କରନ୍ତି, ସେମାନଙ୍କ ସହିତ କ'ଣ ହେଇଥାଏ? ଯେତେବେଳେ ସ୍ଥୂଳ ଶରୀରକୁ ଛାଡ଼ି ସୂକ୍ଷ୍ମ ଶରୀର ଚାଲିଯାଏ ତାକୁ ନେବା ପାଇଁ ଯମଦୂତମାନେ ଆସିଥାନ୍ତି ଏବଂ ତା'ର ଯେଉଁ ଯାତ୍ରା ହୋଇଥାଏ ତାହା ଠିକ୍ ଏହି ପ୍ରକାର ହୋଇଥାଏ। ମୁଁ ଟିକିଏ ପୂର୍ବକୁ ଆପଣମାନଙ୍କୁ ନେଇଯାଉଛି, ଯାହାକି ଆପଣମାନଙ୍କୁ ବୁଝିବା ପାଇଁ ଅତି ସହଜ ହେବ। ପ୍ରଥମତଃ ଅତିବାହକ ଶରୀର ଏବଂ ଦୁଇରେ ହେଉଛି ଯାତନା ଶରୀର। ଅତିବାହକ ଶରୀର ଆମେ କାହାକୁ କହିବା? ଯେଉଁ ଲୋକ ପୁଣ୍ୟ ଧର୍ମ କର୍ମ ଇତ୍ୟାଦି କରିଥାନ୍ତି ତାଙ୍କୁ ଅତିବାହକ ଶରୀର କୁହାଯାଏ। ଅତିବାହକ ଶରୀର ଏଇଥିପାଇଁ କୁହାଯାଏ ଯେ ଗରୁପ୍ରାଣ ହିସାବରେ ସେମାନଙ୍କ ପାଖକୁ ଗରୁଡ଼ ରୂପକ ଯାନ ଆସିଥାଏ, ଯାହାକି ସେମାନେ ଡାଇରେକ୍ଟ ବିଷ୍ଣୁ ଲୋକକୁ ଯାଇଥାନ୍ତି। ଏବଂ ଦ୍ୱିତୀୟଟି ହେଉଛି ଯାତନା ଶରୀର, ଯେଉଁଟାକି ପାପକର୍ମ ଭଲ କର୍ମ କଲେ ବି ମଧ୍ୟ ପାପକର୍ମର ଭାର ଅଧିକ ଥାଏ ଏବଂ ସେଟାକୁ ସେ ଯାତନା ସ୍ୱରୂପ ଭୋଗିଥାଏ ସେ ଶରୀର। ଯେମିତିକି ଯଦି କେହି ମୃତ୍ୟୁବରଣ କରେ, ଯଦି କୌଣସି ଲୋକ କେବେ ମୃତ୍ୟୁବରଣ କରେ ତାହେଲେ 13 ଦିନ ଯାଏ ଆତ୍ମା ସେଇଠି ରହିଥାଏ। ଲୋକ ବି ଏମିତି କୁହନ୍ତି ଯେ 14 ଦିନ ପର୍ଯ୍ୟନ୍ତ ରହିଥାଏ, କେହି କେହି ଲୋକ ମଧ୍ୟ କୁହନ୍ତି। ଏବଂ 14 ଦିନ ନିଜ ନିଜର କର୍ମପଥରେ ପୁନର୍ବାର ଲାଗିଯାଇଥାନ୍ତି ଉକ୍ତ ଘର ଲୋକ। କିନ୍ତୁ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପିଣ୍ଡ ଦେବା ଜରୁରୀ ଅଟେ। ଆମ୍ଭେମାନେ କ'ଣ କରନ୍ତି? 10 ଦିନ ବ୍ରାହ୍ମଣ ଡାକି ଏକାଥରକେ 10 ପିଣ୍ଡ ବାଢ଼ି ଦେଇଥାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଗରୁଡ଼ପୁରାଣ ହିସାବରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ପିଣ୍ଡ ଦେବା ଦରକାର, କାରଣ ପ୍ରଥମ ଦିନ ପିଣ୍ଡରେ ସୂକ୍ଷ୍ମ ଶରୀରର ଯେଉଁ ଯାତନା ଶରୀର ରହିଥାଏ ତାହାର ମୁଣ୍ଡପ୍ରାପ୍ତ ହୋଇଥାଏ ପ୍ରଥମ ଦିନର ପିଣ୍ଡରେ। ଦ୍ୱିତୀୟ ଦିନର ପିଣ୍ଡରେ ଛାତି ପ୍ରାପ୍ତ ହୁଏ ଏବଂ କାନ୍ଧ ପ୍ରାପ୍ତ ହୋଇଥାଏ। ତୃତୀୟ ଦିନର ପିଣ୍ଡରେ ତାହାକୁ ହୃଦୟ ପ୍ରାପ୍ତ ହୁଏ। ଚତୁର୍ଥ ଦିନର ପିଣ୍ଡରେ ପିଠି ପ୍ରାପ୍ତ ହୁଏ। ପଞ୍ଚମ ଦିନର ପିଣ୍ଡରେ ତାହା ଜନନେନ୍ଦ୍ରିୟ ପ୍ରାପ୍ତ ହୋଇଥାଏ। ଶରୀରର ତଳଭାଗ ପ୍ରାପ୍ତ ହୋଇଥାଏ। ଷଷ୍ଠ ଦିନର ପିଣ୍ଡରେ ଜଙ୍ଘ ପ୍ରାପ୍ତ ହୁଏ। ସପ୍ତମ ଦିନ ପିଣ୍ଡରେ ଗୋଡ଼, ଅଷ୍ଟମ ଦିନରେ ଆଣ୍ଠୁ, ନବମ ଦିନରେ ଏହିପରି ସମ୍ପୂର୍ଣ୍ଣ ରୂପେ ଗୋଡ଼ ଏବଂ ନବମ ଦିନ ଯେତେବେଳେ ଶରୀର ପ୍ରାପ୍ତ ହୋଇଯାଏ, ଦଶମ ଦିନରେ ଯାତ୍ରା ପାଇଁ ପ୍ରସ୍ତୁତ ହୋଇଥାଏ, କିନ୍ତୁ ଦଶମ ଦିନରେ ସେ ଯାଏ ନାହିଁ। ଏଥିପାଇଁ ଯାଏ ନାହିଁ, ଦଶମ ଦିନରେ ଶୁଦ୍ଧିକ୍ରିୟା ବାକି ରହିଯାଇଥାଏ ବା ଦଶମ ଦିନରେ ଶରୀର ଶୁଦ୍ଧି ଲାଭ କରିଥାଏ। 11 ଦିନରେ ପ୍ରୀତି ଭୋଜନ ହୁଏ, ବ୍ରାହ୍ମଣ ଭୋଜନ ହୁଏ ଏବଂ 12 ଦିନରେ ଯାତ୍ରା ଆରମ୍ଭ ହୁଏ। ଏଠି ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଛିନ୍ଦନ୍ତି ପାବକାଃ। ନା ଆମେ ଆତ୍ମାକୁ ଜଳେଇ ପାରିବା, ନା ତାକୁ କାଟିପାରିବା, ନା ତାକୁ ବୁଡ଼େଇ ପାରିବା, ନା ତାକୁ ଶୁଖେଇ ପାରିବା, ନା ତାକୁ ମାରିପାରିବା। ଠିକ୍ ସେମିତି ପୃଥିବୀର ଯମଲୋକ 86,000 ଯୋଜନ। ପୃଥିବୀରୁ ଯମଲୋକକୁ ଯାତ୍ରା କରିବା ପାଇଁ ଏତିକି ବାଟ ଥାଏ, ଯେଉଁଟାକି ଆମେ କହୁଛେ 86,000 ଯୋଜନ। ଏକ ଯୋଜନ 7.5 ମାଇଲ ହୋଇଥାଏ। 1 ମାଇଲ ପ୍ରାୟ 1.6 କିଲୋମିଟର ହୋଇଥାଏ ବା 86,000 ଯୋଜନ ହେଉଛି 10,32,000 କିଲୋମିଟର। ଏହି 10,32,000 କିଲୋମିଟରକୁ ଆତ୍ମାକୁ ଚାଲି ଯିବାକୁ ହୋଇଥାଏ। ପ୍ରତିଦିନ 3,000 କିଲୋମିଟର ଆତ୍ମାଟିକୁ ଚାଲି ଯିବାକୁ ହୋଇଥାଏ। ଗରୁଡ଼ ପୁରାଣ ବର୍ଣ୍ଣନା କରୁଛି ଯେ ଶରୀର ଛାଡ଼ି ଯମପୁରକୁ ଯିବା ପାଇଁ ଯାତନା ଶରୀରକୁ 348 ଦିନ ସମୟ ଲାଗିଥାଏ। ଏମିତି କାହା ସହିତ ହୁଏ? ଯେଉଁ ଆତ୍ମା ଭଗବାନଙ୍କୁ ମାନନ୍ତି ନାହିଁ, ଭଗବାନଙ୍କର ଭଜନ କରନ୍ତି ନାହିଁ ଇତ୍ୟାଦି। ଯେଉଁମାନେ ଭଗବାନଙ୍କୁ ମାନନ୍ତି, ଭଗବାନଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ କର୍ମକୁ ଅର୍ପଣ କରିଥାନ୍ତି, ସେମାନଙ୍କ ପାଇଁ ଗରୁଡ଼ଙ୍କ ବିମାନ ଆସିଥାଏ। ଯେଉଁଟା ମୁଁ ଟିକେ ପୂର୍ବରୁ ଆପଣମାନଙ୍କୁ କହୁଥିଲି
ଯେ ଅତିବାହକ ଶରୀର ଯେଉଁଟା ସେମାନେ ଯାତନା ଭୋଗି ନଥାନ୍ତି, ସେମାନଙ୍କ ପାଇଁ ଗରୁଡ଼ଙ୍କର ଯେଉଁ ବିମାନ, ସେ ବିମାନଟେ ଆସିଥାଏ ଏବଂ ସେମାନେ ସେ ବିମାନରେ ଯାତ୍ରା କରିଥାନ୍ତି ଏବଂ 2ଟି ବିଷ୍ଣୁଦୂତ ଆସିଥାନ୍ତି ଏବଂ ତାଙ୍କୁ ପାଛୋଟି ନେଇଯାଇଥାନ୍ତି ଗରୁଡ଼ ବିମାନରେ ବସାଇ। ଗରୁଡ଼ ପୁରାଣ ହିସାବରେ ସେ ଆତ୍ମା ପାଖକୁ ଗରୁଡ଼ ବିମାନ ଆସିଥାଏ। ଯେଉଁ ଆତ୍ମା ସ୍ଥୂଳ ଶରୀରରେ ଥିଲାବେଳେ ଗରୁଡ଼ ବିମାନ ପାଇଁ ଟିକେଟ୍ ଖର୍ଚ୍ଚ ଦେଇଥାନ୍ତି। ଏଇଠି ଆପଣ ପ୍ରଶ୍ନ କରିପାରନ୍ତି ଟିକେଟ୍ ଖର୍ଚ୍ଚ କ'ଣ? ଯେମିତି ଦାନ, ଧର୍ମ, ପୁଣ୍ୟ ଇତ୍ୟାଦି କରିଥାନ୍ତି, ଭଗବାନଙ୍କ ନାମ ସଦାସର୍ବଦା ମନ ମଧ୍ୟରେ ଜପ କରିଥାନ୍ତି, ତାହେଲେ ସେଇଠି ସେମାନେ ଏଇ ଯେଉଁ ଧର୍ମର ଫଳଟା ଟିକେଟ୍ ସ୍ୱରୂପ ହୋଇଥାଏ ଏବଂ ଦାନ ଧର୍ମ କରିଥିଲେ ସେମାନେ ଯାତନା ଶରୀର ଛାଡ଼ି ଅତିବାହକ ଶରୀରରେ ଲାଭ କରିଥାନ୍ତି ବା ସେମାନେ ବିଷ୍ଣୁଦୂତ ଆସି ସେମାନଙ୍କୁ ଗରୁଡ଼ ବାହନରେ ବସାଇ ସେମାନଙ୍କୁ କେଉଁଠିକି ବିଷ୍ଣୁପୁରକୁ ନେଇଯାଇଥାନ୍ତି। ଭଗବାନଙ୍କର ଯମଲୋକକୁ କୁହନ୍ତି ସ୍ୱୟଂମଣି ଲୋକ ଏବଂ କେହି କେହି ଭୂବର ଲୋକ ମଧ୍ୟ କୁହନ୍ତି। ସ୍ୱୟଂମଣି ପୃଥିବୀ ଲୋକ ଉପରେ ହୋଇଥାଏ। ଯେମିତିକି ପୃଥିବୀ ଲୋକର ଉପରଟା ସ୍ୱୟଂମଣି ଲୋକ ହୋଇଥାଏ। ସ୍ୱର୍ଗଲୋକ, ତା ଉପରେ ଜନଲୋକ, ତା ଉପରେ ତପଲୋକ, ତା ଉପରେ ସତ୍ୟଲୋକ, ବ୍ରହ୍ମଲୋକ, ଏହିପରି 7 ଲୋକ ଉପରେ ଏବଂ 7 ଲୋକ ତଳେ ହୋଇଥାଏ। ତାହେଲେ ତଳେ କିଏ କିଏ? ତଳେ ହେଉଛି ତଳ, ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ପାତାଳ। ଏସବୁ ଆମକୁ ଜଣା ନାହିଁ, କାରଣ ଆମେ କେହି ଗରୁଡ଼ ପୁରାଣ ପଢ଼ନ୍ତିନି। ଯେତେବେଳେ ଯାତନା ଶରୀର ଯମଲୋକ ଯାଏ, ଯାତ୍ରା ସମୟରେ 16ଟି ଷ୍ଟେସନ ଆସିଥାଏ ବା 16ଟି ଜାଗା ହେଇ ଯମପୁରକୁ ଯାଇଥାଏ। ଯେତେବେଳେ ଯମଦୂତ ଆତ୍ମାକୁ ନେଇଯାଆନ୍ତି ସେତେବେଳେ 16ଟି ସ୍ଥାନ ଦେଇ ଯିବାକୁ ପଡ଼ିଥାଏ। ସବୁ ଜାଗାର ନାମ ହେଉଛି, ପ୍ରଥମ ଯମ୍ୟପୁର। ଏଠି କୁଶଭଦ୍ରା ନାମକ ନଦୀ ବହୁଥାଏ ଏବଂ ସେଠି ଏକ ବଟବୃକ୍ଷ ଥାଏ। ଯଦି ସେହି ବ୍ୟକ୍ତି କେବେ ଭଗବାନଙ୍କ ନାମ ଜପ କରିଥାଏ ଏବଂ ନାମ ଜପ କରି ମଧ୍ୟ ଯଦି ବୈଷ୍ଣବ ଅପରାଧ କରିଥାଏ, ତାହେଲେ ସେଠାରେ 10ଟି ସୂର୍ଯ୍ୟଙ୍କର ଉତ୍ତାପ ଯେତିକି, ସେଠାରେ ସେତିକି ଉତ୍ତାପରେ ସେ ଗରମ ବାଲି ଉପରେ ଚାଲି ଚାଲି ଯିବାକୁ ହୋଇଥାଏ ତାକୁ। ସେଠି ଗଛର ଛାଇ ମଧ୍ୟ ମିଳିଥାଏ। ଯଦି କାହାକୁ ମିଳିଥାଏ, ଯଦି କେହି ପୁଣ୍ୟ କରିଥାନ୍ତି ଏବଂ ଯାହାର ପୁତ୍ର ଥିବେ ତାଙ୍କ ପୁତ୍ର ଦାନ ସ୍ୱରୂପ ଯଦି ଚପଲ ଇତ୍ୟାଦି ଦାନ ଦେଇଥିବେ, ତାହେଲେ ତାଙ୍କୁ ସେଠି ଚପଲ ମିଳିଥାଏ। ଯଦି ତାଙ୍କ ପୁତ୍ର କପଡ଼ା ଦାନ ଦେଇଥାଏ, ତାହେଲେ ତାଙ୍କୁ ସେଠି କପଡ଼ା ମଧ୍ୟ ମିଳିଥାଏ। ଏବଂ ଯେଉଁ ବ୍ୟକ୍ତି ନିଜ ସନ୍ତାନକୁ ସଂସ୍କାର ଦେଇନଥାନ୍ତି, ସେମାନେ ଠିକ୍ ଏହିପରି ଭାବେ ଖାଲି ପାଦରେ ଗରମ ବାଲି ଉପରେ ଯାତ୍ରା କରିଥାନ୍ତି। ଏବଂ ଯେଉଁମାନେ ଶ୍ରାଦ୍ଧ ନ କରି ସେମାନଙ୍କୁ ଖାଦ୍ୟ, ଯେଉଁମାନେ ଶ୍ରାଦ୍ଧ ନ କରିଥାନ୍ତି ସେମାନଙ୍କୁ ମଧ୍ୟ ଖାଦ୍ୟ ସେଠି ମିଳିନଥାଏ ବା ଯିବା ବାଟରେ ମିଳିନଥାଏ। ମୁଁ ଆପଣମାନଙ୍କୁ ଟିକେ ସୂଚାଇ ଦେବାକୁ ଚାହୁଁଛି ଯେ ଯେଉଁ 16ଟି ଷ୍ଟେସନ ଦେଇ ଏ ଆତ୍ମା ଆମର ଗତି କରେ, ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଗୋଟିଏ ଷ୍ଟେସନରେ ପହଞ୍ଚିବାକୁ ପଡ଼ିବ। ତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ତାଙ୍କୁ ଖାଦ୍ୟର ଆବଶ୍ୟକତା ହୋଇଥାଏ। ଯଦି ଶ୍ରଦ୍ଧାପୂର୍ବକ ଶ୍ରାଦ୍ଧ ଦିଆଯାଇଥାଏ, ତାହେଲେ ଶ୍ରାଦ୍ଧର 2ୟ ଭାଗ ଖାଦ୍ୟ ତାଙ୍କୁ ସେଠାରେ ମିଳିଥାଏ ଏବଂ 2 ଭାଗ ଯମଦୂତଙ୍କୁ ମିଳିଥାଏ। ଏବଂ ଏହି 16ଟି ଷ୍ଟେସନ ଯେଉଁ ଅଛି, ପ୍ରଥମଟି ହେଉଛି ଯମ୍ୟପୁର, ଦ୍ୱିତୀୟଟି ହେଉଛି ସମୟପୁର, ତୃତୀୟ ସରିପୁର, ଚତୁର୍ଥ ଗନ୍ଧର୍ବପୁର, ଶାଲିଗ୍ରାମପୁର, କ୍ରୂରପୁର, ବିଚିତ୍ରପୁର, ବ୍ରହ୍ମପୁର, ଦୁଃଖପୁର, ନାନାକୁନ୍ଦପୁର, ସୁପ୍ତପୁର, ରୁଦ୍ରପୁର, ପର୍ଯ୍ୟାବର୍ତ୍ତନପୁର, ଶୀତଦେହପୁର ଏବଂ ବହୁବିତପୁର। ଲାଷ୍ଟ ଷ୍ଟେସନ 11 ମାସରେ ମିଳିଥାଏ ବା 11 ମାସରେ ଆମକୁ 16ଟି ଷ୍ଟେସନ ପାର କରିବାକୁ ପଡ଼ିଥାଏ। ଏଇ ଯେଉଁ 16ଟି ଷ୍ଟେସନ ପାର କରିବାକୁ ପଡ଼ିଥାଏ, ଏଠାରେ ସମ୍ପୂର୍ଣ୍ଣ ରୂପେ ବିଭିନ୍ନ ପ୍ରକାରର ଯାତନା ମିଳିଥାଏ ଶରୀରକୁ ଏବଂ ଏହି 11 ମାସ ମିଳିଥାଏ ବା 348 ଦିନରେ ଆତ୍ମା ଏହି 16ଟି ଷ୍ଟେସନକୁ ଅତିକ୍ରମ କରିଥାଏ। ପ୍ରତି ଷ୍ଟେସନରେ ସନ୍ଧ୍ୟାରେ ତାକୁ କିଛି ନା କିଛି ଖାଦ୍ୟ, ମୁଁ ଆପଣଙ୍କୁ କହିଥିଲି ଯେ କିଛି ନା କିଛି ଖାଦ୍ୟ ତାକୁ ଆବଶ୍ୟକ ହୋଇଥାଏ। କିନ୍ତୁ ସେ ଖାଦ୍ୟ କିପରି ମିଳେ? ଯଦି ସେ ଭଗବାନଙ୍କର କିଛି ନାମ ଜପ କରିଥାଏ, ତାହେଲେ ସେଠି ତାକୁ କିଛି ଖାଦ୍ୟ ମିଳିଥାଏ। 12 ମାସକୁ ସେ ପହଞ୍ଚିଯାଏ କେଉଁଠି? ଯମଲୋକରେ। ପ୍ରତ୍ୟେକ ଷ୍ଟେସନରେ ଆତ୍ମାକୁ ବହୁତ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯମ ରାଜାଙ୍କର ଦରବାରରେ ପହଞ୍ଚିବା ପୂର୍ବରୁ ତାଙ୍କ ଅଫିସରେ
ପ୍ରଥମେ ପହଞ୍ଚିବାକୁ ପଡ଼ିଥାଏ। ସେ ଅଫିସ୍ ହେଉଛି 44 ଯୋଜନ ବା 330 ମାଇଲ। ସେଠାରେ 2ଟି ଡୋର୍ ଥାଏ ଏବଂ 2ଟି ଡୋର୍ କିପର ରହିଥାନ୍ତି। ସେମାନେ କହିବେ ଯେ ଯେତେବେଳେ ପ୍ରବଚନ ହେଉଥିଲା ତୁମେ ଶୋଉଥିଲ, ତୁମର କୌଣସି ଦାନ ପୁଣ୍ୟ ନାହିଁ, ତୁମକୁ ଏଠି ତୁମର କରିଥିବା କର୍ମ ତୁମକୁ ଦେଖାଯିବ। ତୁମେ ଦେଖ ତୁମେ କି କର୍ମ କରିଛ। ଏହା କହି ସେମାନେ ଚିତ୍ରଗୁପ୍ତଙ୍କ ପାଖକୁ ବା ଏ କଥା କହି ସେମାନେ ଚିତ୍ରଗୁପ୍ତଙ୍କ ପାଖକୁ ନେଇଯାଆନ୍ତି ଏବଂ ଚିତ୍ରଗୁପ୍ତ ସେଠି କିଛି କହିବା ପୂର୍ବରୁ ସେଠି ସ୍ୱୟଂ ଯମରାଜା ପ୍ରକଟ ହୁଅନ୍ତି ଏବଂ ସେହି ସୂକ୍ଷ୍ମ ଶରୀରକୁ ବା ଆତ୍ମାକୁ ଆଦରପୂର୍ବକ ତୁମର ବିଗତ ଜୀବନରେ ପ୍ରତ୍ୟେକଟି ଦିନର ଘଟିଥିବା କାର୍ଯ୍ୟ, ଯେଉଁ ବିଗତ ଦିନରେ ଆପଣମାନେ ଯେଉଁ କାର୍ଯ୍ୟ କରିଛନ୍ତି ବା ଆମେମାନେ ଯେଉଁ କାର୍ଯ୍ୟ କରିଥିବା, ସେ ପ୍ରତ୍ୟେକ ଦିନର କାର୍ଯ୍ୟ ସେ ସେଠାରେ ଆମକୁ ଦେଖାଇଥାନ୍ତି ବା ତୁମର ଧର୍ମ ଅଧର୍ମ, କର୍ମ ଅକର୍ମ, ବିକର୍ମ ସବୁ ସେଠାରେ ଦେଖାଇଥାନ୍ତି ଏବଂ ତୁମର କର୍ମ ଅନୁଯାୟୀ ତୁମକୁ ଫଳ ଭୋଗିବାକୁ ହୋଇଥାଏ। ତାପରେ ସେଠାରେ ନିର୍ଣ୍ଣୟ କରାଯାଏ ଯେ ତୁମେ ଏହାପରେ କେଉଁ ଜନ୍ମ ପାଇବ ବୋଲି। ଯେମିତିକି ଆପଣମାନେ ଜାଣିଛନ୍ତି 84 ଲକ୍ଷ ଯୋନି ପରେ ବା 84 ଲକ୍ଷ ଯୋନି ଭୋଗ ପରେ ପୁନର୍ବାର ମନୁଷ୍ୟ ଜନ୍ମ ମିଳିଥାଏ। ଏହା ଗଲା ଯାତନା ଶରୀରର କଥା। ଏହିପରି ଭାବେ ସେଠାରେ ନିର୍ଣ୍ଣୟ ହୋଇଥାଏ ଯେ ଶରୀରର ବା ଆମର ଯାତନା ଶରୀର ଏ ପୃଥିବୀ ପୃଷ୍ଠରୁ ସ୍ୱର୍ଗପୁରକୁ ଯିବା ପାଇଁ ବା ଯମପୁରକୁ ଯିବା ପାଇଁ କ'ଣ ସବୁ ତା ସହିତ ଘଟିଥାଏ। ମୁଁ ବେଶୀ କିଛି ବର୍ଣ୍ଣନା କରିନି। ମୁଁ କେବଳ ଏଠି ଆପଣମାନଙ୍କୁ ଯାତନା ଶରୀର ବିଷୟରେ ହିଁ କହିଲି। ଅତିବାହକ ଶରୀର କଥା ପରେ ଆମେ ଆଲୋଚନା କରିବା, କିନ୍ତୁ ସମୟର ଅଭାବ ହେତୁ ମୁଁ ବହୁତ କମ୍ ସମୟରେ ଏ କଥା ପଦେ କହିଲି। ଏଇଥିପାଇଁ ଯେ ବିଶେଷ କରି ଆମ ଯୁବକ ଭାଇମାନଙ୍କୁ ମୋ କଥାଟି ପ୍ରୋତ୍ସାହିତ କରୁ ଏବଂ ସେମାନେ ଜାଣନ୍ତୁ ଯେ ପ୍ରକୃତ କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ, କୁକର୍ମ କ'ଣ, ସୁକର୍ମ କ'ଣ କଲେ ଆମର ଆପଣମାନେ ଜାଣିଥିବେ। ଆମେ ଯେମିତି ସାଧାରଣତଃ କିଛି ଗୋଟେ ପଇସା କମେଇବାକୁ ହେଉଛି କି ଆମେ ଗୋଟେ ଆକାଉଣ୍ଟ ଖୋଲୁଛେ ବ୍ୟାଙ୍କରେ, ଯେମିତି ଆମେ ପଇସା କିଛି କଲେକ୍ଟ କରି ରଖୁଛେ ଯାହାକି ଆମ ଫ୍ୟୁଚର ପାଇଁ ଆମେ ଚିନ୍ତା କରୁଛେ, ଠିକ୍ ସେମିତି ଆମର ଏକ କର୍ମିକ ଆକାଉଣ୍ଟ ଗୋଟେ ଖୋଲିକି ରଖିବା ଦରକାର, ଯେଉଁଟାକି ଆମକୁ ମୃତ୍ୟୁ ପରେ ଆମ କର୍ମିକ ଆକାଉଣ୍ଟରେ କେତେ ଆମେ ସୁକର୍ମ କରିଛେ, କେତେ ଦାନ କରିଛେ, କେତେ ଧର୍ମ କରିଛେ, ସେ ଆମ କର୍ମିକ ଆକାଉଣ୍ଟରେ ସବୁ ପ୍ଲସ୍ ହେଇ ଯୋଡ଼ି ହେଇ ସେ ସବୁ ରହିଥାଏ। ତାହା କେତେବେଳେ ଆମକୁ ସାହାଯ୍ୟ କରେ ବା ହେଲ୍ପ କରେ, ଯେତେବେଳେ ଆମ ଶରୀରରୁ ଆତ୍ମା ଛାଡ଼ି ଚାଲିଯାଏ, ଠିକ୍ ସେତେବେଳେ ସେ କର୍ମିକ ଆକାଉଣ୍ଟଟା ଖୋଲିଯାଏ ଏବଂ ସେ କର୍ମିକ ଆକାଉଣ୍ଟ ମାଧ୍ୟମରେ ଆମ୍ଭେମାନେ ଯଦି ଆମର କର୍ମ ଭଲ ଥାଏ, ଗୁରୁଜନମାନଙ୍କ ପ୍ରତି ସେବା କରିଥିବା, ସମାଜ ପ୍ରତି ସେବା କରିଥିବା, ଭଗବାନଙ୍କ ନାମ ଜପ କରୁଥିବା, କୌଣସି ଜାଗାରେ ଅନ୍ୟାୟ ହେଲେ ସେଠି ଅନ୍ୟାୟ ବା ଦୁଃଖୀ ଲୋକକୁ ସାହାଯ୍ୟ କରିବା, ଦୁଃଖୀ ରୋଗୀମାନଙ୍କୁ ଥଟ୍ଟା ପରିହାସ ନ କରି ସେମାନଙ୍କୁ ସାହାଯ୍ୟ କରିବା, ପ୍ରଗଳଭ ଲୋକମାନେ, ପାଗଳ ଲୋକମାନେ ଯେଉଁମାନେ ଏଣେତେଣେ ବୁଲୁଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ଇତ୍ୟାଦି ଏଇଭଳି ସୁକର୍ମ କରିଥିଲେ ବା ଦାନ ଧର୍ମ ଇତ୍ୟାଦି, ଗରିବ ପିଲାମାନଙ୍କୁ କପଡ଼ା ବସ୍ତ୍ର ଦାନ କରିବା, ଚପଲ ଇତ୍ୟାଦି ଦାନ କରିବା, ଏସବୁ କର୍ମ କରିଥିଲେ ଆମର କର୍ମିକ ଆକାଉଣ୍ଟ ଯେଉଁଟା ତା ଧୀରେ ଧୀରେ ପ୍ଲସ୍ ହୋଇଥାଏ ଏବଂ ଯେତେବେଳେ ଆମ ଶରୀରରୁ ଆତ୍ମା ଛାଡ଼ି ଚାଲିଯାଏ, ତାହା ଆମର ବାଲାନ୍ସଟା ସେଇଠି ଆମକୁ ମିଳିଥାଏ। ଆମର କର୍ମିକ ଆକାଉଣ୍ଟର ଯେଉଁ ବାଲାନ୍ସଟା ସେଇଠି ଆମକୁ ମିଳିଥାଏ। ଯାହା ବି ହେଉ, ଇଏ ତ ଗଲା ପୁଣ୍ୟବନ୍ତ ଆତ୍ମାର ଗତି ଲାଭ କଥା ମୁଁ ଯେଉଁଟା ଏବେ କହିଲି ଆପଣଙ୍କୁ। ଆସନ୍ତୁ ଜାଣିବା ଦ୍ୱିତୀୟ ପର୍ଯ୍ୟାୟରେ ଅତିବାହକ ଶରୀର କିପରି ବୈକୁଣ୍ଠପୁରକୁ ଯାଇଥାଏ। ଏହା ଜାଣିବାକୁ ହେଲେ ଆମ୍ଭର ଦ୍ୱିତୀୟ ଭାଗଟିକୁ ଦେଖିବା ପାଇଁ ଅନୁରୋଧ ଏବଂ ଯଦି ଏ କଥା ପଦେ ମୋର ଆପଣଙ୍କୁ ଭଲ ଲାଗିଛି, ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ଦ୍ୱିତୀୟ ଭାଗରେ ଆମ୍ଭେ ଏହାର ବିସ୍ତୃତ ବର୍ଣ୍ଣନା କରୁଛୁ, ଯେଉଁଟାକି ଅତିବାହକ ଶରୀର କିପରି ଭାବେ ବୈକୁଣ୍ଠପୁରକୁ ଯାଇଥାଏ। ଆପଣମାନଙ୍କୁ ଅନୁରୋଧ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରାଧେ ରାଧେ।